SCF ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ଏହା ସାଧାରଣ ମୃତ୍ୟୁ ପର୍ଯ୍ୟନ୍ତ ବିବାଦ ଉପରେ ଉଠିପାରୁନାହିଁ ପରଦା ସମସ୍ତେ ବସିଯାଇଛନ୍ତି ଚୁପ୍ କ୍ରାଇମବ୍ରାଞ୍ଚ ପ୍ରଶାସନ ସମସ୍ତେ ଫେଲ୍ ମାରିଛନ୍ତି ସୌମ୍ୟଙ୍କୁ ନ୍ୟାୟ ଦେବାରେ ଏପଟେ ହନ୍ତସନ୍ତ ହେଉଛନ୍ତି ଜନ୍ମ କରିଥିବା ମା ବାପ କ'ଣ ହେବ ସୌମ୍ୟଙ୍କ କଥା ମିଳିବ ନ୍ୟାୟ ପଡ଼ିବ ପୂର୍ଣ୍ଣଚ୍ଛେଦ ନା ଏମିତି ରହିଯିବ କ୍ୱେଶ୍ଚିନ୍ ମାର୍କ ହୋଇ ଯେଉଁଠା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପାଇଁ କାହିଁକି କ୍ରାଇମବ୍ରାଞ୍ଚ କରୁନାହିଁ ବିଦ୍ୟାଙ୍କୁ ଜେରା ବିଦ୍ୟାଙ୍କୁ ଜେରା କଲେ କ'ଣ ଫିଟିଯିବ ସବୁକିଛି ଗୁମର ବିଦ୍ୟା କ'ଣ ସେଦିନ ରାତିର କଥା କ'ଣ ହେଇଥିଲା ସବୁ କହିଦେବେ ନା କାହାର କାହାର ଆ ଭିତରେ ଲିଙ୍କ ରହିଛି ଏଥର କ୍ରାଇମବ୍ରାଞ୍ଚର ଜେରାରେ କହିଦେବେ ସେଥିପାଇଁ ଚୁପ୍ ବସିଛି କ୍ରାଇମବ୍ରାଞ୍ଚ କାହିଁକିନା ଅଲରେଡ଼ି ଡିଏଫ୍ଙ୍କୁ ଜେରା କଲାପରେ ବହୁତ କିଛି ସତ ଆଶା କରାଯାଇଥିଲା ମିଳିଯାଇଛି କାରଣ ଡିଏଫ୍ଙ୍କର ଆବଭାବ ଆଉ କଥା ଭଙ୍ଗିରୁ ଅଲରେଡ଼ି ସମସ୍ତଙ୍କୁ ଜଣାପଡ଼ିଯାଇଥିଲା ଡିଏଫ୍ ଏଥିରେ ଦାୟୀ ତାପରେ ଆମେ ଗୋଟେ ପ୍ରକାର କହିଦେବା ବିଦ୍ୟା ଅଲରେଡ଼ି ଯଦି ଦୋଷୀ ଥିବେ ନିଶ୍ଚିତ ଭାବରେ ଭୟଭୀତ ହୋଇଯାଇଥିବେ କାହିଁକିନା କ୍ରାଇମବ୍ରାଞ୍ଚ ଏହା ଭିତରେ ଲାଏ ଡିଟେକ୍ସନ୍ ଟେଷ୍ଟ କରିବାକୁ କହିଥିଲା ବିଦ୍ୟାଙ୍କୁ ଜେରା କଲାପରେ ଯଦି ସତ ନ ମାନନ୍ତି ତାହେଲେ ଡିଏଫ୍ ଆଉ ବିଦ୍ୟାଙ୍କର ହୋଇଥାନ୍ତା ଲାଏ ଡିଟେକ୍ସନ୍ ଟେଷ୍ଟ କ'ଣ ବିଦ୍ୟା ଡିଏଫ୍ଙ୍କର ଗୁମର ଖୋଲିଦେବେ ନା ଆଉ ବଡ଼ ବଡ଼ ମାଛ ଯେଉଁଥିରେ ଅଛନ୍ତି ଏଥିରେ ସାମିଲ ଅଛନ୍ତି ତାଙ୍କର ବି ଗୁମର ଖୋଲିଦେବେ ବିଦ୍ୟା କାରଣ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଥିବା ସୌମ୍ୟଙ୍କ ପରିବାର ତରଫରୁ ବିଦ୍ୟା ହିଁ ପ୍ରଥମ ଦୋଷୀ ଆମେ କହିପାରିବା କାରଣ ତାଙ୍କୁ ହିଁ ଜଣାଥିବ କ'ଣ ସବୁ ଏହା ଭିତରେ ଲିଙ୍କ ରହିଛି କାହିଁକି ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ନା ଆତ୍ମହତ୍ୟା ନା ହତ୍ୟା ସବୁକିଛି ଜାଣିଛନ୍ତି ବିଦ୍ୟା ତେଣୁ ତାଙ୍କୁ ଜେରା କଲାପରେ ସବୁକିଛି ସତ ମାନିଥାନ୍ତେ ବିଦ୍ୟା କିନ୍ତୁ ଅଟକି ଗଲା ଜେରା ପ୍ରଶ୍ନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରକୁ କାହିଁକି ଜେରା କଲାନି ବିଦ୍ୟାଭାରତୀକୁ କ'ଣ ବିଦ୍ୟାଭାରତୀ ବହୁତ କିଛି କଥା ଜାଣିଛନ୍ତି ଯାହା କ୍ରାଇମବ୍ରାଞ୍ଚକୁ କହିଥାନ୍ତେ ସେଥିପାଇଁ କ୍ରାଇମବ୍ରାଞ୍ଚ କରୁନାହିଁ ଜେରା ବିଦ୍ୟାଭାରତୀକୁ ନା ରହିଛି ଅଲଗା କିଛି କାରଣ କାରଣ ଯାହା ବି ଥାଉ କିନ୍ତୁ ଏଠାରେ ବଳି ପଡ଼ୁଛନ୍ତି ସୌମ୍ୟଙ୍କ ପରିବାର ଲୋକ ସୌମ୍ୟଙ୍କ ମାଆଙ୍କ ଆଖିରୁ ଶୁଖୁନାହିଁ ଲୁହ କେବେ ମିଳିବ ନ୍ୟାୟ ଆଉ କେବେ ଗିରଫ ହେବେ ବହୁ ବିଦ୍ୟା ଆପଣମାନଙ୍କୁ କ'ଣ ଲାଗୁଛି ଜେରା ନ କରିବା ପଛରେ କ'ଣ ରହିଛି କାରଣ କ'ଣ ଲିଙ୍କ ଖୋଲି ଦେଇଥାନ୍ତେ ବିଦ୍ୟା ନା ଆଉ ଅଲଗା କିଛି କାରଣ ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ ରହୁଛି ନମସ୍କାର।